ଫ୍ରେଣ୍ଡସ୍, ଇନଫର୍ମେଟିଭ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତାହେଲେ ଆପଣମାନଙ୍କ ପାଇଁ ଆସିଛି ସୁବର୍ଣ୍ଣ ସୁଯୋଗ। 3 ମାସ ମଧ୍ୟରେ ପୂରଣ ହେବ ଫରେଷ୍ଟ ଗାର୍ଡ଼ର ପଦବୀ। ଯଦି ଆପଣମାନେ ଚାକିରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆବେଦନ କରି ନିଅନ୍ତୁ। ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ଦେଇଛି। ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଯେକୌଣସି ଡିଷ୍ଟ୍ରିକ୍ଟର ଯେକୌଣସି ଜବ୍ ବିଷୟରେ ଆପଣମାନେ ଜାଣିପାରିବେ ସର୍ବପ୍ରଥମେ। ତେବେ ଆସନ୍ତୁ, ଆଜିର ଭିଡ଼ିଓରେ ଫରେଷ୍ଟ ଗାର୍ଡ଼ରେ ଆସିଥିବା ନିଯୁକ୍ତି ବିଷୟରେ ଜାଣିବା। ଫରେଷ୍ଟ ଡିପାର୍ଟମେଣ୍ଟ ରିକ୍ରୁଟମେଣ୍ଟ 2025ର ଡିଟେଲ୍ସ ଦେଖନ୍ତୁ। Organization name: Office of the Division Forest Officer, ରାଉରକେଲାରେ ପୋଷ୍ଟ ଭେକେନ୍ସି ବାହାରିଛି। ଟାଇପ୍ ଅଫ୍ ଜବ୍ ହେଉଛି permanent. Category: Odisha government job. Name of the post: Officer and Livestock ଆସିଷ୍ଟାଣ୍ଟରେ post vacancy ବାହାରିଛି। ଆପ୍ଲିକେସନ୍ ମୋଡ଼୍ ଅଫଲାଇନ୍ରେ ଆପଣ କରିପାରିବେ, ମାନେ ପୋଷ୍ଟାଲ ସାହାଯ୍ୟରେ ଏବଂ ଅନଲାଇନ୍ରେ ଆପଣ ଇମେଲ୍ ସାହାଯ୍ୟରେ କରିପାରିବେ। ତାହେଲେ ଇମେଲ୍ ID ମଧ୍ୟ ଦେଇଦେଇଛି, ଦେଖନ୍ତୁ, DFORourkela@yahoo.com in। ଏଇ ଇମେଲ୍ରେ ଆପଣମାନେ ଇମେଲ୍ କରିପାରିବେ। Who can apply? All Odisha candidate ଆବେଦନ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ରହିଛି ଓଡ଼ିଶାରେ। ଲାଷ୍ଟ ଡେଟ୍ ରହିଛି 10/1/2025, ମାନେ ଜାନୁଆରୀ 10 ତାରିଖ ରହିଛି last date. Gender: both male and female। ଉଭୟ ମହିଳା ଓ ପୁରୁଷ ଏଠାରେ ଆବେଦନ କରିପାରିବେ। ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଭେଟେରିନାରୀ ଅଫିସର ପାଇଁ କେତେ ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍? ଯଦି ଆପଣ BVSC ବା PVରେ ସାଇନ୍ସ କରିଛନ୍ତି ବା AH କରିଛନ୍ତି, ଆପଣ ଏଠାରେ ଆବେଦନ କରିପାରିବେ। DFO post ପାଇଁ ପୋଷ୍ଟ ଭେକେନ୍ସି ବାହାରିଛି। ଫ୍ରେଶ୍ ଭେଟେରିନାରିଆନ୍ ଓ ରିଟାୟାର୍ଡ ଭେଟେରିନାରିଆନ୍ କରିଛନ୍ତି, ତାହେଲେ ଆପଣ ଏଠାରେ ଆବେଦନ କରିପାରିବେ। ଲାଇଭ୍ ଷ୍ଟକ୍ ଆସିଷ୍ଟାଣ୍ଟରେ ଯଦି ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି ବା ଚାକିରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ +2 science or vocational training ନେଇଥିଲେ ଆପଣ ଏଠାରେ ଲାଇଭ୍ ଷ୍ଟକ୍ ଆସିଷ୍ଟାଣ୍ଟରେ ଆପ୍ଲିକେସନରେ ଆପଣ ଆବେଦନ କରିପାରିବେ ବା ଚାକିରି କରିପାରିବେ। ଏଜ୍ ଲିମିଟ୍ ଦେଖନ୍ତୁ, ମିନିମମ୍ ଏଜ୍ ଦେଇଛି 21 ବର୍ଷ, ମାକ୍ସିମମ୍ ଏଜ୍ ଦେଇଛି 65 ବର୍ଷ। 21 ବର୍ଷରୁ ଅଧିକ, 65 ବର୍ଷରୁ କମ୍ ହେଇଥିଲେ ଆପଣ ଏଠାରେ ଆବେଦନ କରିପାରିବେ। OBC student ପାଇଁ 3 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। ST, SC, PWD ପାଇଁ 5 ବର୍ଷର, ଏକ୍ସ ସର୍ଭିସେସମ୍ୟାନ୍ ପାଇଁ 5 ବର୍ଷର, PWD plus ST, SC ପାଇଁ 15 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। ସାଲେରୀ ଦେଖନ୍ତୁ, ଭେଟେରିନାରୀ ଅଫିସର ପାଇଁ ରହିଛି ପର୍ ମନ୍ଥ 65,000 ଟଙ୍କା। ଲାଇଭ୍ ଷ୍ଟକ୍ ଆସିଷ୍ଟାଣ୍ଟ ପାଇଁ ରହିଛି ପର୍ ମନ୍ଥ 25,000 ଟଙ୍କା ସାଲେରୀ। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ୱାକ୍ ଇନ୍ ଇଣ୍ଟରଭ୍ୟୁ ହେବ ଆଉ ଡକୁମେଣ୍ଟ ଭେରିଫିକେସନ୍ ହେବ। ଆପ୍ଲିକେସନ୍ ଫି: କୌଣସି କ୍ୟାଣ୍ଡିଡେଟ୍ ପାଇଁ ଏଠାରେ ଆପ୍ଲିକେସନ୍ ଫି ନାହିଁ। ସମସ୍ତେ ଏଠାରେ ମାଗଣାରେ ଆବେଦନ କରିପାରିବେ। ଓଡ଼ିଶା ଫରେଷ୍ଟ ଡିପାର୍ଟମେଣ୍ଟ ରିକ୍ରୁଟମେଣ୍ଟ 2025ର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ଦେଖନ୍ତୁ, କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଆଉ HSC certificate, two recent colour passport size photo, Aadhaar card, resident certificate, caste certificate। ଏତିକି ଡକୁମେଣ୍ଟସ୍ ହେଲେ ଆପଣମାନେ ଏଠାରେ ଆବେଦନ କରିପାରିବେ। Apply start date already start ହେଇଯାଇଛି। ଲାଷ୍ଟ ଡେଟ୍ ରହିଛି 10/1/2025ରେ ରହିଛି ଲାଷ୍ଟ ଡେଟ୍। ଇଣ୍ଟରଭ୍ୟୁ ଡେଟ୍ ରହିଛି 15/1/2025ରେ ରହିଛି ଇଣ୍ଟରଭ୍ୟୁ ଡେଟ୍ ରହିଛି। ଦେଖନ୍ତୁ, ଆପଣ ଯଦି ପୋଷ୍ଟାଲରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତେବେ ପୋଷ୍ଟାଲ ଆଡ୍ରେସ୍ ମଧ୍ୟ ଦେଇଦେଇଛି। Divisional forest officer, Rourkela, forest division, Rourkela, Panpaj ନଗର, ହକି ଛକ, ପିନ୍ ନମ୍ବର 769004 ରହିଛି ପିନ୍ ନମ୍ବର। ଆପଣମାନେ ଏଇ ଆଡ୍ରେସ୍ରେ ଆବେଦନ କରିପାରିବେ। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଲିଙ୍କ୍ ମଧ୍ୟ ଦେଇଛି। ଆପଣ ଯଦି ନୋଟିଫିକେସନ୍ PDF ଦେଖିବା ପାଇଁ ଚାହୁଁଛନ୍ତି, ତେବେ ନୋଟିଫିକେସନ୍ PDF ଲିଙ୍କ୍ରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ PDF ଦେଖିପାରିବେ। ଇଏ ହେଉଛି ନୋଟିଫିକେସନ୍ PDF। ଦେଖନ୍ତୁ, ବନ ଖଣ୍ଡ ଅଧିକାରୀ ତଥା ବନ୍ୟପ୍ରାଣୀ ତତ୍ତ୍ୱାବଧାୟକ କାର୍ଯ୍ୟାଳୟ, ରାଉରକେଲାରେ ପୋଷ୍ଟ ଭେକେନ୍ସି ବାହାରିଛି। କେବଳ ଇଣ୍ଟରଭ୍ୟୁ ହେବ। ଏଠାରେ ଫୋନ୍ ନମ୍ବର ଦେଇଛି, ଫ୍ୟାକ୍ସ ନମ୍ବର ଦେଇଛି, ଇମେଲ୍ ID ସମସ୍ତ ଏଠାରେ ଦେଇଦେଇଛି। ଆପଣମାନେ ଏଠାରେ ଆବେଦନ କରିପାରିବେ। ଦେଖନ୍ତୁ, ସମ୍ପୂର୍ଣ୍ଣ ଡିଟେଲ୍ସ ଦେଇଦେଇଛି, ମାନେ 27/12/2024 ଟୁ 9/1/2025, ମାନେ 27/12ରେ ପୋଷ୍ଟ ଭେକେନ୍ସି ବାହାରିଛି, ମାନେ ଆପ୍ଲାଏ ଚାଲିଛି, 9/1ରେ ରହିଛି ଲାଷ୍ଟ ଡେଟ୍। ପୁରା ସମ୍ପୂର୍ଣ୍ଣ ଡିଟେଲ୍ସ ଦେଇଦେଇଛି। ଆପଣ ନୋଟିଫିକେସନ୍ ପିଡିଏଫ୍କୁ ଡିଟେଲ୍ସ ଭାବରେ ପଢ଼ିବେ, ଦେନ୍ ଆପଣ ଆବେଦନ କରିପାରିବେ। ଦେଖନ୍ତୁ, ଏଠି ମାନେ କେତେ ପୋଷ୍ଟ ଭେକେନ୍ସି ବାହାରିଛି। ସବୁ ଗୋଟିଏ ଗୋଟିଏ ପୋଷ୍ଟ ଭେକେନ୍ସି ବାହାରିଛି। ଆପଣମାନେ ଚାହିଁଲେ ଆବେଦନ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍କୁ ସେୟାର କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍କୁ ସେୟାର କରନ୍ତୁ। ଆଜିର ଭିଡ଼ିଓରେ ଏତିକିରେ ବିଦାୟ ନେଉଛି। ପୁଣି ଏକ ନ୍ୟୁ ଜବ୍ ଭେକେନ୍ସି ଭିଡ଼ିଓ ନେଇ ଆସିବି। ନମସ୍କାର, ରହିଲି, ଜୟ ଜଗନ୍ନାଥ।